ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନ ବା ଯାହାକୁ ଆପଣ କହୁଛନ୍ତି ପଲିଟିକାଲ୍ ସାଇନ୍ସ। ଏକ୍ଜାକ୍ଟଲି ଆମ ରିଅଲ୍ ଲାଇଫ୍ରେ ପଲିଟିକାଲ୍ ସାଇନ୍ସର କ'ଣ ୟୁଜ୍ ଅଛି, ଯାହାକି ଆମେ ବାସ୍ତବ ଜୀବନରେ ରାଜନୀତି ବିଜ୍ଞାନର କ'ଣ ଆବଶ୍ୟକତା ରହିଛି, ଆମେ ଆଜି ଜାଣିବା। କେବଳ ପରୀକ୍ଷାରେ ପାସ୍ କରିବା ପାଇଁ ନୁହେଁ, ଦୈନନ୍ଦିନ ଜୀବନରେ ରାଜନୀତି ବିଜ୍ଞାନର କ'ଣ ଉପଯୋଗ ରହିଛି ଆଉ ଜଣେ ସାଧାରଣ ନାଗରିକ ରୂପରେ ଆମର କ'ଣ ଗଣତନ୍ତ୍ର ରହିଛି, ଶାସନ ବ୍ୟବସ୍ଥା ରହିଛି, ଏହା ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଗଣତନ୍ତ୍ର। ଗଣତନ୍ତ୍ର ସାଧାରଣତଃ ଏକ ଲୋକପ୍ରିୟ ଶବ୍ଦ, ଯାହାକି ସମସ୍ତଙ୍କ ମଧ୍ୟରେ ରହିଛି। ଆମେ ସାଧାରଣ ଜନତାମାନେ ଯେଉଁ ଦେଶରେ ବସବାସ କରୁଛନ୍ତି, ସେଥିର ଶାସନ ବ୍ୟବସ୍ଥା ଆଉ ରାଜନୀତିର ଛୋଟ ମୋଟ ଅଭିଜ୍ଞତା ଆମ ସମସ୍ତଙ୍କ ମଧ୍ୟରେ ରହିଛି। ତ ସେଇ ସବୁ ପ୍ରକ୍ରିୟାକୁ ଏକ ସ୍ୱତନ୍ତ୍ର ରୂପରେ ଉପସ୍ଥାପନ କରିଛି ଏଇ ପଲିଟିକାଲ୍ ସାଇନ୍ସ ବହିଟି, ଯାହାକୁ ମୁଁ ଏଠାରେ ସରଳରେ ଉପସ୍ଥାପନ କରିବାକୁ ଯାଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବୁଝିବା ଉପଯୋଗ ହେବ। ଗଣତନ୍ତ୍ର, ଯାହାକୁ ଆମେ ଇଂରାଜୀରେ ଡେମୋକ୍ରେସି ବୋଲି କହୁଛନ୍ତି। ତ ଗଣତନ୍ତ୍ର, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ ବା କ୍ଷମତା। ଏହି ଦୁଇଟି ଶବ୍ଦ ଗ୍ରୀସରୁ ଆସିଅଛି, ଡିମୋସ୍ ଆଉ କ୍ରାଟସ୍, ଯାହାକି ଡେମୋକ୍ରେସିର ଅର୍ଥ ବୁଝାଉଛି ଶାସନର କ୍ଷମତା। ଜଣେ ସାଧାରଣ ଜନତା କେମିତି ତା'ର ଶାସନ କ୍ଷମତାରେ ନିଜର ଅଭିମତ ପ୍ରତିପାଦନ କରିପାରୁଛି, ତାହା ଆମେ ଏହି ବିଷୟରେ ଜାଣିବା। ଗଣତନ୍ତ୍ରକୁ ନେଇ ବହୁତ ଦାର୍ଶନିକମାନେ ବିଭିନ୍ନ ମତପାଦନ କରିଛନ୍ତି। ସେଥିମଧ୍ୟରୁ କିଛି ପ୍ରସିଦ୍ଧ ଦାର୍ଶନିକ ରହିଛନ୍ତି, ଯେମିତିକି ରୁଷୋ, ପ୍ରଫେସର ସିଲି, ଲର୍ଡ଼ ବ୍ରାଇସ୍, ଡାଇସି ଏବଂ ଆମେରିକାର ପ୍ରସିଦ୍ଧ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ। ତ ଗଣତନ୍ତ୍ରର ଆକ୍ଷରିକ ଅର୍ଥ ଯେତେବେଳେ ଶାସନର କ୍ଷମତା ହେଉଛି, ସେତେବେଳେ ଏହି ପ୍ରସିଦ୍ଧ ଦାର୍ଶନିକମାନଙ୍କ ମତରେ ଗଣତନ୍ତ୍ରର ଭିନ୍ନ ଭିନ୍ନ ମତ ଦିଆଯାଏ। ରୁଷୋଙ୍କ ମତରେ ଗଣତନ୍ତ୍ର ଏକ ଚିନ୍ତାଧାରା ବା ଯାହାକି ଜନତାର ମତ, ଯାହାକୁ ସେ ଈଶ୍ୱରଙ୍କ ବାଣୀ ବୋଲି କହୁଛନ୍ତି। ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର, ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ଅଛି। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର କମ୍ ନୁହେଁ, ଶାସନରୁ କମ୍ ନୁହେଁ କିମ୍ବା ଅଧିକ ନୁହେଁ। ଗଣତନ୍ତ୍ର ସାର୍ବଭୌମ ଇଚ୍ଛାର ପରିପ୍ରକାଶ ଦ୍ୱାରା ପ୍ରତିଷ୍ଠା କରିଥାଏ। ଆଉ ପ୍ରଫେସର ଡାଇସିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର, ଯେଉଁଥିରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମୁଦାୟ ଜନସଂଖ୍ୟାର ବହୁଳ ଅଂଶକୁ ନେଇ ଗଠିତ, ଯାହାର ଅର୍ଥ ହେଉଛି ଏକ ବହୁଳ ଜନମତକୁ ନେଇ ଗଠିତ ଶାସନକୁ ଗଣତନ୍ତ୍ର କୁହାଯାଏ। ଆମେରିକାର ପ୍ରସିଦ୍ଧ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଦ୍ୱାରା। ସମସ୍ତ ଛାତ୍ରଛାତ୍ରୀମାନେ ମନେ ରଖିବେ, ଆବ୍ରାହାମ ଲିଙ୍କନଙ୍କର ଏହି ମତ ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ରେ ଆସିଥାଏ ଯେ ଗଣତନ୍ତ୍ରର ସଂଜ୍ଞା ଆବ୍ରାହାମଙ୍କ ମତରେ କ'ଣ? ଗଣତନ୍ତ୍ରର ବାସ୍ତବ ସଂଜ୍ଞା ଆବ୍ରାହାମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏଥିରୁ ସ୍ପଷ୍ଟ ହୁଏ ଯେ ଗଣତନ୍ତ୍ରରେ ଶାସନ ଆଉ କ୍ଷମତା ବ୍ୟବସ୍ଥାରେ ଲୋକମାନଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ସାଧାରଣ ଲୋକ ବା ସାଧାରଣ ଜନତାର ବିନା କୌଣସି ସହଯୋଗରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। କିନ୍ତୁ ପ୍ରସିଦ୍ଧ ଦାର୍ଶନିକ ଆରିଷ୍ଟଟଲଙ୍କ ଦୃଷ୍ଟିରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ, ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ, ବରଂ ଏହା ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ ବା ବିକୃତ, ଭ୍ରଷ୍ଟ ଶାସନ। ତାଙ୍କର ମତରେ ଏହା ସମ୍ପୂର୍ଣ୍ଣ ଡିଫରେଣ୍ଟ ବା ନେଗେଟିଭ୍ ହେଉଛି, କାରଣ ସେ ମତ ଦେଇଛନ୍ତି ଯେ ଏଇ ସମାଜକୁ ଦେଖିକି, ଏଇ କରପ୍ଟ ବା ଦୁର୍ନୀତିଗ୍ରସ୍ତ ପଲିଟିସିଆନ୍ ମାନଙ୍କୁ ଦେଖିକି, ଯେତେବେଳେ କ୍ଷମତା ବା ଶାସନରେ ରାଜନୀତିଜ୍ଞ ବା ପଲିଟିକାଲ ପାର୍ଟିମାନେ ଆସିଯାଉଛନ୍ତି, ତାପରେ ସେମାନଙ୍କ କ୍ଷମତା ବିସ୍ତାର ପାଇଁ ସେମାନେ ଦୁର୍ନୀତି କରିବାକୁ ପଛଉନାହାନ୍ତି। ତ ସେଥିପାଇଁ ଆରିଷ୍ଟଟଲ ଏମିତି ମତ ଉପାଦାନ କରିଛନ୍ତି।